ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସିଏମ୍ କିଷାନ ପୋର୍ଟାଲର ଶୁଭାରମ୍ଭ ହେଇଛି ଏବଂ ଯେଉଁମାନେ କାଳିଆ ପଇସା ପାଉନଥିଲେ, ସେମାନେ କେମିତି ସିଏମ୍ କିଷାନ ପାଇପାରିବେ, କେମିତି ଆବେଦନ କରିବେ, ସେ ବିଷୟରେ ଭିଡ଼ିଓଟି ବନେଇଛି। ଏବଂ କେଉଁମାନେ ଏହାକୁ ଆବେଦନ କରିପାରିବେ ଏବଂ କାଳିଆ ଯୋଜନା ଯେଉଁମାନେ ପଇସା ପାଉଥିଲେ, ସିଏମ୍ କିଷାନରେ ପାଇପାରିବେ କି ନାହିଁ, କେମିତି ତାଙ୍କ ଲିଷ୍ଟ ଚେକ୍ କରିବେ, ସେ ବିଷୟରେ ଏ ଭିଡ଼ିଓଟି ବନେଇଛି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସିଏମ୍ କିଷାନ ଆପ୍ଲାଏର କ'ଣ କ'ଣ ଡକୁମେଣ୍ଟ ଲାଗିବ, କେମିତି ମୋବାଇଲ ମାଧ୍ୟମରେ ଆପଣ ଅଳ୍ପ ସମୟ ଭିତରେ ଘରେ ବସି ଆବେଦନ କରିପାରିବେ, ସେ ତାପରେ ମୁଁ ଏ ଭିଡ଼ିଓଟି ବନେଇଛି। ଏବଂ ଆପଣଙ୍କ ଏ ଯେଉଁ ସିଏମ୍ କିଷାନ ପୋର୍ଟାଲର ଲିଙ୍କଟି ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖିପାରିବେ। ଆପଣ ପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ cmkisan.odisha.gov.in ମାରିଲେ ଏ ପୋର୍ଟାଲଟି ଖୋଲିଯିବ। ଏଠି ଦେଖନ୍ତୁ, କୃଷକ ପଞ୍ଜୀକରଣ ଗୋଟିଏ ଅପସନ୍ ଅଛି ଏବଂ ଆଉ ଗୋଟିଏ ହିତାଧିକାରୀ ଲିଷ୍ଟ ତାଲିକା ମଧ୍ୟ ଅଛି। ଏଠି ପିଏମ୍ କିଷାନ ଏବଂ ସିଏମ୍ କିଷାନ ଦୁଇଟିର ତାଲିକା ଅଛି। ଆପଣ ପ୍ରଥମେ ସିଏମ୍ କିଷାନ ତାଲିକା ମାରନ୍ତୁ। ମାରିଲା ପରେ ଏଠି ବେନିଫିସିଆରୀ ଲିଷ୍ଟ ଆସିବ, ଯେଉଁଠି କି ଡିଷ୍ଟ୍ରିକ୍ଟ ଆଉ ବ୍ଲକ ଆଉ ଆପଣ ପଞ୍ଚାୟତ ସିଲେକ୍ଟ କରିବା ପାଇଁ ତିନୋଟି ଅପସନ୍ ଆସିବ। ଏଠି ଆପଣଙ୍କ ତିନୋଟି ସିଲେକ୍ଟ କରିକି, ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣ ବ୍ଲକ ଏବଂ ପଞ୍ଚାୟତ ସିଲେକ୍ଟ କରିକି ଭ୍ୟୁ ଉପରେ କ୍ଲିକ୍ କଲେ ସେଠି ଭୂମିହୀନ ଏବଂ କ୍ଷୁଦ୍ର ବା ନାମମାତ୍ର ଚାଷୀ ଯେଉଁଟା, ତାଙ୍କର ଦୁଇଟି ଶୋ କରିବ ଏଠି ଲିଷ୍ଟ। ଆପଣ ଭୂମିହୀନର ଆବେଦନ ଯଦି ପିଏମ୍ କିଷାନ, ସରି, କାଳିଆ ଯୋଜନା ଟଙ୍କା ପାଉଥିଲେ, ତ ଆପଣ ଏଇ ଭୂମିହୀନରେ ଦେଖିପାରିବେ। ଏବଂ ଯେଉଁମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀରେ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ସେମାନେ ଏଇ ଲିଷ୍ଟରେ ନାଁ ଦେଖି ନିଅନ୍ତୁ। ଯଦି ଆପଣଙ୍କ ଏଇ ଲିଷ୍ଟରେ ନାଁ ଅଛି, ତ ଆପଣ ସିଏମ୍ କିଷାନର କିସ୍ତି ଆଗକୁ ମଧ୍ୟ ଜାରି ରହିବ। ଆଉ ଯେଉଁମାନଙ୍କର ଏଇ ଲିଷ୍ଟରେ ନାଁ ନାହିଁ କିମ୍ବା କାଳିଆ ଯୋଜନା ପାଉନାହାନ୍ତି, ସେମାନେ କେମିତି ଆବେଦନ କରିବେ? ତ ଦେଖନ୍ତୁ, ଏଠି ଗୋଟେ ଅଛି ଫାର୍ମର ରେଜିଷ୍ଟ୍ରେସନ, ଗୋଟିଏ ଅପସନ୍ ଅଛି। ସେଇ ଅପସନ୍କୁ ଯାଇକି ଆପଣ ଆପଣଙ୍କର ସିଏମ୍ କିଷାନ ପାଇଁ ପଞ୍ଜୀକରଣ କରିପାରିବେ ବା ଆବେଦନ କରିପାରିବେ। ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପେଜ୍ଟି ଖୋଲିଯିବ। ଏଠି ଦେଖନ୍ତୁ, eKYC, ମାନେ ଆଧାର ଓଟିପି ଦେଇ କେୱାଇସି କରିବେ, bank account link, ration card, ଜମି ପଟ୍ଟା ଏବଂ ଗୋଟିଏ ମୋବାଇଲ ନମ୍ବର। ଆଉ ଯେଉଁମାନେ ଭୂମିହୀନରେ ଆବେଦନ କରୁଛନ୍ତି, ତାଙ୍କ ପାଇଁ ଜବ୍ କାର୍ଡ଼ର ଆବଶ୍ୟକତା ପଡ଼ିବ। ଏଇ ଲିଷ୍ଟ ଅନୁସାରେ ଆପଣ ଡକୁମେଣ୍ଟ ଦେଖି ନିଅନ୍ତୁ ଆଉ ଥରେ। ଗୋଟେ ହେଲା ଆଧାର card, bank passbook, ration card ଥିବା ନିହାତି ଦରକାର, ଆଉ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ମାନେ ଯେଉଁ ଜମି ପଟ୍ଟା, ଆଉ ଗୋଟିଏ ମୋବାଇଲ ନମ୍ବର ହେଲେ ଆପଣ କରିପାରିବେ। ଏଠି ଦେଖନ୍ତୁ, ପଡ଼ିସାରିଲା ଡିକ୍ଲାରେସନ୍ ଉପରେ ଟିକ୍ କରି ସବମିଟ୍ ମାରିଲେ ଆପଣଙ୍କୁ ଏଠି ଦେଖେଇବ ଆଧାର ନମ୍ବର ଦେବା ପାଇଁ। ଏଠି ଆଧାର ନମ୍ବରଟା ଦେଇ, କ୍ୟାପଚା ଦେଇକି ଆପଣ ଓଟିପି ମାଧ୍ୟମରେ eKYC କରିପାରିବେ। ଯଦି ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ଆପଣ ଫିଙ୍ଗର ପ୍ରିଣ୍ଟ କିମ୍ବା ଆଇରିସ୍ ସ୍କାନରରେ ମଧ୍ୟ eKYC କରିପାରିବେ। ସେଥିପାଇଁ ଆପଣଙ୍କୁ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ନହେଲେ ଆପଣ ଯଦି ଆଧାର ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ଆପଣ ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ତ ଏଠି ଆପଣଙ୍କର ଗୋଟିଏ କରିକି, ଆବେଦନ କରିକି ଆପଣ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ, ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଏଠି ଆପଣ ଆଧାର ନମ୍ବରଟି ଏଣ୍ଟ୍ରି କଲା ପରେ କ୍ୟାପଚାଟି ଦେଇକି ସେଣ୍ଡ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଆଧାରରେ ଯେଉଁ ନମ୍ବରଟି ରେଜିଷ୍ଟ୍ରେସନ୍ ଅଛି, ସେଇ ରେଜିଷ୍ଟର୍ଡ଼ ମୋବାଇଲକି ଗୋଟିଏ ଓଟିପି ଯିବ। ଆମେ ସେ ଓଟିପିଟିକୁ ସେଠି ଏଣ୍ଟ୍ରି କରିକି ଆମେ eKYCଟିକୁ କମ୍ପ୍ଲିଟ୍ କରାଇବା। ପ୍ରଥମ ପର୍ଯ୍ୟାୟରେ ଆପଣ ଆଧାର କାର୍ଡ଼ର ନମ୍ବର ଦିଅନ୍ତୁ, ଦେଇକି ଓଟିପି ଉପରେ ସେଣ୍ଡ କରନ୍ତୁ। ସେଣ୍ଡ କଲା ପରେ ଆପଣ ସେ ଯେଉଁ ଆଧାର ରେଜିଷ୍ଟର୍ଡ଼ ମୋବାଇଲ ଯେଉଁ ଓଟିପିଟି ଆସିଥିବ, 6 ଟିକିଆ ଓଟିପିଟି, ସେଟାକୁ ଆପଣ ଏ ତଳେ ଯେଉଁ ଓଟିପି ଲେଖୁଛି, ଆଧାର ଓଟିପି ଜାଗାରେ ଏଣ୍ଟ୍ରି କରନ୍ତୁ। ଏଣ୍ଟ୍ରି କରିକି ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ମୋର ଓଟିପିଟି ଏବେ ଆସିଯାଇଛି, ଏ ଦେଇନେବା। ଓଟିପିଟି ଦେଇ ଭେରିଫାଏ କରିସାରିଲା ପରେ ଆପଣଙ୍କୁ ଗୋଟେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ମାଗିବ, ଯେଉଁଟାକି ଆପଣ ଆଧାର ସହିତ ସଂଯୋଗ ନ। ଫାଷ୍ଟ ତ ଆଧାର ସଂଯୋଗ ଥିବା ମୋବାଇଲ ଓଟିପି ଆସିଥିଲା। ଏବେ ଅନ୍ୟ ଏକ ଆପଣ ମୋବାଇଲ ନମ୍ବର ଦେବେ। ଦେଇକି କ୍ୟାପଚା ଦେଇକି ଗେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କୁ ଗୋଟେ ଓଟିପି ଆପଣ ମୋବାଇଲକି ଯିବ। ପୁଣି ତାକୁ ଦେଇକି ସବମିଟ୍ କଲା ପରେ ଆପଣଙ୍କୁ ଅଲରେଡ଼ି ଏଠି ଆଧାର ନମ୍ବର ଶୋ କରିଯିବ ଏବଂ ମୋବାଇଲ ନମ୍ବର ମାଗିବ। ମାଗିଲା ପରେ ଗେଟ୍ ଓଟିପି କରିବେ। ଗେଟ୍ ଓଟିପି କଲା ପରେ ଆପଣଙ୍କୁ ଗୋଟେ ଓଟିପି ଯିବ। ଓଟିପିଟି ଦେଇ ସାରିଲା ପରେ ଆପଣଙ୍କୁ ପେଜ୍ଟି ଖୋଲିଯିବ, ମାନେ ଆପଣଙ୍କର କେୱାଇସିଟି ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯିବ ଏବଂ ଫର୍ମ ଭରିବା ପାଇଁ ଅପସନ୍ ଆପଣଙ୍କୁ ଆସିଯିବ। ଦେଖନ୍ତୁ, ଏଠି ମୁଁ ଆଉ ଥରେ ମୋବାଇଲ ନମ୍ବର ଦେଇ ଗେଟ୍ ଓଟିପି ଉପରେ କ୍ଲିକ୍ କଲି। ମୋବାଇଲ ଓଟିପି ଭେରିଫିକେସନ୍ ଗୋଟିଏ ଆସୁଛି ଅପସନ୍। ଏଠି ଆପଣ ମୋବାଇଲକି ଆସିଥିବା ଆଉ ଗୋଟେ ଓଟିପି ଦେଇଦେବେ। ଦେଇଦେଲା ପରେ ଯାଇକି ଆମର eKYC complete ହେବ, ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇଯିବ। ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଲା ପରେ ଆମେ ଫର୍ମ ଭରିବା। ଦେଖନ୍ତୁ, ମୋର ଓଟିପି ଆସିଯାଇଛି, ମୁଁ ଓଟିପିଟି ଦେଇଦେଲି ଏବଂ ଭେରିଫାଏ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଯଦି ଆପଣ କୃଷକ ପଞ୍ଜୀକରଣ ନ ହୋଇଥିବ, ତାହେଲେ କୃଷକ ପଞ୍ଜୀକରଣ ପାଇଁ ମାଗିବ। ଯଦି ଆପଣ କୃଷକ ପଞ୍ଜୀକରଣ ବା ଫାର୍ମର ରେଜିଷ୍ଟ୍ରେସନ ଯେଉଁଟା କୃଷକ ପଞ୍ଜୀକରଣ କରୁଥିଲେ, ଯଦି ନ ହୋଇଥିବ, ତାହେଲେ କୃଷକ ପଞ୍ଜୀକରଣ ପ୍ରଥମେ କରିବାକୁ ପଡ଼ିବ। ତାପରେ ଯାଇକି ସିଏମ୍ କିଷାନ ଆପ୍ଲାଏ କରିବେ। ଯଦି କରିଛନ୍ତି ପଞ୍ଜୀକରଣ, ତାହେଲେ ଆପେ ଓପନ୍ ହେଇଯିବ। ଏ କଷ୍ଟମରଟିର କୃଷକ ପଞ୍ଜୀକରଣ ହେଇନଥିଲା ଯେହେତୁ, ତାକୁ କୃଷକ ପଞ୍ଜୀକରଣ କରାଇ ସାରିଲା ପରେ ତାପରେ ମୁଁ ପୁଣି ତାଙ୍କୁ ଆବେଦନ କଲି। ତ ଏଠି ଦେଖନ୍ତୁ, ଦେଇଛି ସ୍ମଲ୍ ମାର୍ଜିନାଲ୍ ଫାର୍ମର, ଆଉ ଗୋଟେ ମିଡ଼ିୟମ୍ ଫାର୍ମର ଏବଂ ଲ୍ୟାଣ୍ଡଲେସ୍, ଯେଉଁ ତିନିଟା ଅପସନ୍ ଦେଇଛି। ଆଉ ଗୋଟେ ରୁରାଲ୍ ବା ଅର୍ବାନ୍ ଦେଇଛି, ମାନେ ଗ୍ରାମାଞ୍ଚଳ କିମ୍ବା ସହରାଞ୍ଚଳ। ସେ କେଉଁଥିରେ ଆପ୍ଲାଏ କରିବେ? ସ୍ମଲ୍ ଫାର୍ମର ହେଲେ ସ୍ମଲ୍ ଫାର୍ମର ମାରିବେ, ରୁରାଲ୍ ହେଇଥିଲେ, ଗ୍ରାମାଞ୍ଚଳ ହେଇଥିଲେ ଗ୍ରାମାଞ୍ଚଳ କରିବେ, ଆଉ ଯଦି ସହରାଞ୍ଚଳ ହେଇଥିବ ସହରାଞ୍ଚଳ କରିବେ। ଯଦି ମାନେ ଜମି ନଥିବ ତାଙ୍କର, ଯଦି ଚାଷ ଜମି ନଥିବ, ଆପଣ ଯଦି ସ୍ମଲ୍ ଫାର୍ମର ଆପ୍ଲାଏ କରୁଛନ୍ତି, ତ ସେଇଟା ଆପ୍ଲାଏ ନେବ ନାହିଁ। ଦେଖନ୍ତୁ, ମୁଁ ଏଠି ସ୍ମଲ୍ ଫାର୍ମର ଆପ୍ଲାଏ କରିଥିଲି। ତାଙ୍କର ଜମି ନଥିଲା, ସେ ଜବ୍ କାର୍ଡ଼ ଆଣିଥିଲେ। ମୁଁ ଟ୍ରାଏ କରୁଥିଲି, ମାନେ କ'ଣ ମାନେ ଭୁଲରେ ମାରି ଦେଇଥିଲି ସ୍ମଲ୍ ଫାର୍ମର। ସେ ସେଠି ୱାର୍ଣ୍ଣିଂରେ ଦେଇଦେଲା କି ଆପଣ ତାଙ୍କ ନାଁରେ ଜମି ନାହିଁ। ମୁଁ ତାକୁ ଫେରେ ଲ୍ୟାଣ୍ଡଲେସ୍ରେ, ଯେମିତି ଆମେ ଭୂମିହୀନରେ ଆପ୍ଲାଏ କରୁଥିଲେ, ତ ମୁଁ ସେଭଳି ଭୂମିହୀନରେ ହିଁ ଆବେଦନ କରିବାକୁ ପଡ଼ିବ ମୋତେ। ତ ଏଇଭଳି ଭାବରେ ଆପଣ କେୱାଇସିଟି କମ୍ପ୍ଲିଟ୍ ହେଇସାରିଲା ପରେ ଆପଣ ଯଦି ପେଜ୍ଟା ଖୋଲିବେ, ସେଠି ସମ୍ପୂର୍ଣ୍ଣ ଫର୍ମଟି ଆପଣ ଭରି ହେଇକି ଆସିଥିବ। କେବଳ ଆପଣଙ୍କୁ ଆଡ୍ରେସଟା ହିଁ ସେଠି ଭରିବାକୁ ପଡ଼ିବ। ଆଡ୍ରେସଟା ଭରି ସାରିଲା ପରେ ଆପଣ ଯଦି ଭୂମିହୀନରେ ଆବେଦନ କରୁଛନ୍ତି, ତ ଆପଣଙ୍କୁ ଜବ୍ କାର୍ଡ଼ଟି ଅପଲୋଡ଼ କରିବାକୁ ପଡ଼ିବ। ଯଦି ଚାଷୀ ମାନେ ସ୍ମଲ୍ ଫାର୍ମରରେ ଆପଣ ଆବେଦନ କରୁଛନ୍ତି, ଯେଉଁଟାକି କ୍ଷୁଦ୍ର ଚାଷୀରେ ଆବେଦନ କରୁଛନ୍ତି, ତ ଆପଣଙ୍କୁ ଜମି ପଟ୍ଟାଟି ଏଠି ସ୍କାନ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। ଆପଣ ରେସନ କାର୍ଡ଼ଟି ଅପଲୋଡ଼ କରିବାକୁ ପଡ଼ିବନି। ସେଠି ଆପଣ କେୱାଇସି କଲା ପରେ ଅଟୋମେଟିକ୍ ଆପଣ ରେସନ କାର୍ଡ଼ ପଳେଇ ଆସିବ। ତ ଆପଣ ଏଇଠି ଅପଲୋଡ଼ କରିକି ସବମିଟ୍ କଲା ପରେ ଆପଣଙ୍କୁ ଏଭଳିଆ ଟୋକନ୍ ନମ୍ବର ମିଳିବ, ଯେଉଁ ଟୋକନ୍ଟିକି ଆପଣ ଯେମିତି ଆପଣ କାଳିଆ ଯୋଜନାରେ ଆପ୍ଲାଏ କରୁଥିଲେ, ଟୋକନ୍ ନମ୍ବର ବାହାରୁଥିଲା, ତାକୁ ପଛରେ ଟ୍ରାକ୍ କରୁଥିଲେ, ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ଦେଖୁଥିଲେ। ତ ଏଭଳି ଟୋକନ୍ ନମ୍ବରଟା ବାହାରିବ ଏବଂ ତାକୁ ରଖିବେ, ପର ମୁହୂର୍ତ୍ତରେ ତାକୁ ଟ୍ରାକ୍ କରିକି ଦେଖିବେ। ଦେଖନ୍ତୁ, ଆଉ ଥରେ ଏଠି କହି ରଖୁଛି କି ସିଏମ୍ କିଷାନର ଦୁଇଟି କିସ୍ତି, ଯେଉଁମାନେ କ୍ଷୁଦ୍ର ଚାଷୀରେ ଆପ୍ଲାଏ କରୁଛନ୍ତି, ଦୁଇଟି କିସ୍ତି, ଗୋଟିଏ ହେଉଛି ଅକ୍ଷୟ ତୃତୀୟା ଏବଂ ଆଉ ଗୋଟିଏ ହେଉଛି ନୂଆଖାଇ, ଦୁଇଟି ପର୍ଯ୍ୟାୟରେ 4000 ଟଙ୍କା ପ୍ରଦାନ କରିଥାଏ ଏବଂ ଭୂମିହୀନକୁ 2500 ଟଙ୍କା ଲେଖା ପାଞ୍ଚଟି କିସ୍ତିରେ 12,000 ଟଙ୍କା ମିଳିଥାଏ। ଏହିପରି ଭାବରେ ଆପଣ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।